ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ରାଶି ଭିଡ଼ିଓରେ। ଆଜି ଅକ୍ଟୋବର ମାସ 15 ତାରିଖ, ମଙ୍ଗଳବାର, କାର୍ତ୍ତିକ ମାସ କୃଷ୍ଣପକ୍ଷ କନ୍ୟା 29 ଦିନ। ଆଜି ଏପିଜେ ଅବଦୁଲ କଲାମଙ୍କ ଜୟନ୍ତୀ। ଆଜିର ତିଥି ଏବଂ ନକ୍ଷତ୍ର: ଆଜି ଦ୍ୱିତୀୟା ତିଥି, ଦଣ୍ଡ 60 ଅହୋରାତ୍ର, ଅଶ୍ୱିନୀ ନକ୍ଷତ୍ର, ଦିନ ଘଣ୍ଟା 1 8 ମିନିଟ୍, ମେଷଚନ୍ଦ୍ର, ଦଣ୍ଡ 60 ଅହୋରାତ୍ର। ଆଜି ମକର ରାଶିର ଘାତବାର, ମେଷ ରାଶିର ଘାତଚନ୍ଦ୍ର। ଆଜିର ଶୁଭ ଏବଂ ଅଶୁଭ ବେଳା: ଆଜିର ଶୁଭ ବେଳା ହେଲା ଦିନ 6:36 ମଧ୍ୟେ ଶୁଭ ବେଳା ଏବଂ 7:11ରୁ 11:11 ମଧ୍ୟେ, ରାତ୍ରି 7:51ରୁ 8:40 ମଧ୍ୟେ, 9:29ରୁ 11:59 ମଧ୍ୟେ ଏବଂ 1:41ରୁ 3:19 ମଧ୍ୟେ ଶୁଭ ବେଳା। ଆଜିର ଅଶୁଭ ବେଳା ଦିନ 7:19ରୁ 8:42 ମଧ୍ୟେ ଅଶୁଭ ବେଳା। ଆଜି ବୋଇତାଳୁ ଭକ୍ଷଣ ନିଷେଧ। ଏବେ ଜାଣିବା 12 ଗୋଟି ରାଶିର ସମ୍ପୂର୍ଣ୍ଣ ରାଶିଫଳ କ'ଣ ରହିଛି, ତାଙ୍କ ଜୀବନରେ ଆଜି ପରିବର୍ତ୍ତନ କ'ଣ କହୁଛି ତାଙ୍କ ରାଶିଚକ୍ର। ପ୍ରଥମ ରାଶି ମେଷ ରାଶି। ଦିନଟି ମିଶ୍ରିତ ଫଳ ପ୍ରଦାନ କରିବ। ପାରିବାରିକ ମାମଲାରେ ବ୍ୟସ୍ତ ରହିବେ। ବ୍ୟବସାୟରେ ଭାଗିଦାରୀ ମାନଙ୍କଠାରୁ ସାହାଯ୍ୟ ପାଇ ଲାଭବାନ ହେବେ। ରାଜନୀତି କ୍ଷେତ୍ରରେ ଯଶମାନ ବୃଦ୍ଧି ହେବ। ଆପଣଙ୍କ କାମକୁ ନେଇ କର୍ତ୍ତୃପକ୍ଷ ଅସନ୍ତୁଷ୍ଟ ହୋଇପାରନ୍ତି। ଧର୍ମ କାର୍ଯ୍ୟରେ ଯୋଗ ଦେଇ ଦେବଦର୍ଶନ କରିବେ। ପରୀକ୍ଷା ପ୍ରତିଯୋଗିତାରେ ଆଶା ମୁତାବକ ଫଳ ପାଇବେ। ଲୋକ ସମ୍ପର୍କ, ସମାଜସେବା, ଧାର୍ମିକ ଅନୁଷ୍ଠାନରେ ସମସ୍ତ ସଦସ୍ୟଙ୍କର ସହଯୋଗ ପାଇବେ। ମାନସିକ ଦୁଶ୍ଚିନ୍ତା ଦୂର ହେବ। ପରିବାର ହିତ ପାଇଁ ଅଧିକ ଖର୍ଚ୍ଚାନ୍ତ ହେବେ। ଶୁଭ ରଙ୍ଗ ଧଳା ରଙ୍ଗ। ଆରାଧନା ମା ମଝିଘରିଆଣୀ। ଦ୍ୱିତୀୟ ରାଶି ବୃଷ ରାଶି। ନମ୍ର ସ୍ୱଭାବ ପାଇଁ ଲୋକ ଆପଣଙ୍କ ପ୍ରତି ଆକର୍ଷିତ ହେବେ। ଆପଣଙ୍କ ପାଇଁ ଉନ୍ନତିର ନୂଆ ରାସ୍ତା ଖୋଲିବ। ବ୍ୟବସାୟ ସମ୍ବନ୍ଧିତ ସମସ୍ତ ଜରୁରୀ କାର୍ଯ୍ୟ, ଆବଶ୍ୟକ ଅର୍ଥ ଆଦାନ ପ୍ରଦାନ ସୁଚାରୁ ରୂପେ ହେବ। ବିଦ୍ୟୁତ୍ ଓ ଯନ୍ତ୍ର ଚାଳନା, ଯାନବାହନ, ତଣି, ଖଣି ଏବଂ ଜଙ୍ଗଲ କ୍ଷେତ୍ରରେ କର୍ମରତ ବ୍ୟକ୍ତିମାନେ ବିଶେଷ ଲାଭବାନ ହେବେ। ମାଲି ମକଦ୍ଦମା, ପରୀକ୍ଷା ପ୍ରତିଯୋଗିତାରେ ଜୟଯୁକ୍ତ ହେବେ। ବନ୍ଧୁ, ମିତ୍ରଙ୍କ ସହକର୍ମୀ, ଭାଗଦାରୀଙ୍କ ପାଇଁ ଆକସ୍ମିକ ଧନପ୍ରାପ୍ତି ହେବ। ବିଳାସ ବ୍ୟସନ ଖାଦ୍ୟପେୟ ପାଇଁ ଖର୍ଚ୍ଚାନ୍ତ ହେବେ। ଯାତ୍ରା ଫଳରେ ଉତ୍ସାହିତ ହେବେ। ଗୃହ ଉପକରଣ କ୍ରୟ କରିବେ। ସମସ୍ତ କାର୍ଯ୍ୟକ୍ରମ ସୁରୁଖୁରୁରେ ପୂର୍ଣ୍ଣ ହେବ। ଶୁଭ ରଙ୍ଗ ଫିକା ହଳଦିଆ। ଆରାଧନା ମାତା ଲକ୍ଷ୍ମୀ। ତୃତୀୟ ରାଶି ମିଥୁନ ରାଶି। ପୂଜା ପାଠରେ ଆପଣଙ୍କ ମନ ଯଥେଷ୍ଟ ଲାଗି ରହିବ। କିଛି ଖାସ୍ କାମରେ ସଫଳ ହୋଇପାରନ୍ତି। ଆକସ୍ମିକ ଧନପ୍ରାପ୍ତି ହେବ। କର୍ମକ୍ଷେତ୍ରରେ ବରିଷ୍ଠ ବ୍ୟକ୍ତି, ଉଚ୍ଚ ଅଧିକାରୀଙ୍କ ସହ ସମ୍ବନ୍ଧ ଦୃଢ଼ୀଭୂତ ହେବ। ବ୍ୟବସାୟୀ କ୍ଷେତ୍ରରେ ପ୍ରସାର ପ୍ରଚାର ଫଳରେ ଆଶାତୀତ ଲାଭ ପାଇବେ। ପ୍ରବାସ ଯାତ୍ରାରେ ଲାଭବାନ ହେବେ। ଜାଗା, ଜମି, ଉଚ୍ଚସ୍ତରୀୟ ବାହନ ଆଦି କ୍ରୟ କରିବେ। ରାଜନୀତି କ୍ଷେତ୍ରରେ ମାନସିକ ଦୁଶ୍ଚିନ୍ତା ଦୂର ହୋଇ ଯଶମାନ ବୃଦ୍ଧି ହେବ। ପରିବାରର ସଦସ୍ୟଙ୍କ ସହିତ ସମ୍ପୂର୍ଣ୍ଣ ସମ୍ପର୍କ ରହିବ। ମିତ୍ରଙ୍କ ସହିତ ପୂର୍ବ ଅପେକ୍ଷା ସମ୍ବନ୍ଧ ବଢ଼ିଆ ହେବ। ଶୁଭ ରଙ୍ଗ ବାଦାମୀ। ଆରାଧନା ସୂର୍ଯ୍ୟଦେବ। କର୍କଟ ରାଶି। ଆତ୍ମବିଶ୍ୱାସ ବୃଦ୍ଧି ପାଇବ। ଭାବିଥିବା କାମ ପୂରା ହୋଇଯିବ। ଆର୍ଥିକ ଦୃଷ୍ଟିରୁ ଦିନଟି ଅନୁକୂଳ ରହିବ ଏବଂ ନୂତନ ପଦାର୍ଥ ସଂଗ୍ରହ ବା ବ୍ୟାଙ୍କ ବାଲାନ୍ସ ବୃଦ୍ଧି ହେବ। ପାରିବାରିକ ସମ୍ପର୍କରେ ଉନ୍ନତି ହେବ। ପେସା, ବ୍ୟବସାୟ, ଭାଗିଦାରୀ, ବନ୍ଧୁମିତ୍ରଙ୍କ ଦ୍ୱାରା ଲାଭବାନ ହେବେ। ପଦସ୍ଥ ବ୍ୟକ୍ତିଙ୍କ ସହ ମନମାଳିନ୍ୟ ମେଣ୍ଟିଯିବା। ଆର୍ଥିକ ଉନ୍ନତି ଫଳରେ ଚିନ୍ତା କରିଥିବା କାର୍ଯ୍ୟ ଠିକ୍ ସମୟରେ ପୂରଣ ହୋଇପାରିବ। ରାଜନୀତି କ୍ଷେତ୍ରରେ ମାନସିକ ଦୁଶ୍ଚିନ୍ତା ଦୂର ହୋଇ ଯଶମାନ ବୃଦ୍ଧି ହେବ। ସ୍ୱାସ୍ଥ୍ୟ ଉତ୍ତମ ରହିବ। ବାସଗୃହ, ଯାନବାହନର କେତେ ସମସ୍ୟାର ସମାଧାନ ହେବ। ଶୁଭ ରଙ୍ଗ ଲାଲ। ଆରାଧନା ଶ୍ରୀ ଗଣେଶ। ସିଂହ ରାଶି। ସମୟ ଆପଣଙ୍କୁ ସଫଳତା ଏବଂ ପ୍ରଗତି ଆଣିଦେବ। ପୁରୁଣା ବନ୍ଧୁଙ୍କ ସହିତ ସାକ୍ଷାତ ଆଲୋଚନା ହେବ। ଚାକିରି ତଲାସରେ ଥିବା ବ୍ୟକ୍ତିବିଶେଷ ଶୁଭ ଖବର ପାଇବେ। ଉଚ୍ଚପଦସ୍ଥ ବ୍ୟକ୍ତିଙ୍କଠାରୁ ମାନ ସମ୍ମାନ, କର୍ମକ୍ଷେତ୍ରରେ ବହୁବିଧି ସୁଯୋଗ ଜୁଟିବ। ପାରିବାରିକ ସମସ୍ୟା ସତ୍ତ୍ୱେ ଶାନ୍ତି ବିରାଜମାନ ହେବ। ପୁରୁଣା ପ୍ରାପ୍ୟ ମଧ୍ୟ ଆଦାୟ ହେବ। ବନ୍ଧୁ, ମିତ୍ର ଏବଂ ସହକର୍ମୀମାନଙ୍କ ଦ୍ୱାରା ଲାଭବାନ ହେବେ। ପ୍ରତିଯୋଗିତା ପରୀକ୍ଷାରେ ଉନ୍ନତି ହେବେ। ଚକ୍ଷୁ ପୀଡ଼ା ସହ ଦୈନିକ କାର୍ଯ୍ୟରେ ବ୍ୟବଧାନ ଉତ୍ପନ୍ନ ହେବ। କୌଣସି ନିର୍ମାଣ କାର୍ଯ୍ୟ ପାଇଁ ଯୋଜନା ଆରମ୍ଭ କରିବେ। ଶୁଭ ରଙ୍ଗ ଧଳା। ଆରାଧନା ମାତା ଲକ୍ଷ୍ମୀ। କନ୍ୟା ରାଶି, ପରିବାରରେ ହସଖୁସିର ବାତାବରଣ ରହିବ। ଅଟକିଥିବା କାର୍ଯ୍ୟ ସଫଳତା ପୂର୍ବକ ସମ୍ପନ୍ନ ହେବ। ବ୍ୟବସାୟ କ୍ଷେତ୍ରରେ ପରିବର୍ତ୍ତନ ଆଣିବାର ଯୋଜନା ପ୍ରସ୍ତୁତ କରିବେ। ଗଚ୍ଛିତ ଅର୍ଥ ବୃଦ୍ଧି କରିବା ପାଇଁ ଚେଷ୍ଟା ହେବ। ସରକାରୀ କାମ କରୁଥିବା ବ୍ୟକ୍ତିବିଶେଷଙ୍କୁ ସରକାରଙ୍କ ପକ୍ଷରୁ ପ୍ରୋତ୍ସାହନ ମିଳିପାରେ। ରାଜନୀତି କ୍ଷେତ୍ରରେ ମାନସିକ ଦୁଶ୍ଚିନ୍ତା ଦୂର ହୋଇ ଯଶମାନ ବୃଦ୍ଧି ହେବ। ପ୍ରିୟ ବନ୍ଧୁଙ୍କ ସହିତ ସମ୍ବନ୍ଧ ମଜବୁତ ହେବ। ଜାଗା ଜମି, ବାସଗୃହ ଏବଂ ଯାନବାହନ କ୍ରୟ କରିବା ସୁବିଧା ପାଇବେ। ମହିଳାମାନେ ବ୍ୟବସାୟୀରେ ଆଶାତୀତ ଲାଭ କରି କିଛି ନୂତନ ପଦାର୍ଥ ସଂଗ୍ରହ ବା ବ୍ୟାଙ୍କ ବାଲାନ୍ସ ବୃଦ୍ଧି ହେବ। ଶୁଭ ରଙ୍ଗ ଧଳା। ଆରାଧନା ମା ତାରିଣୀ। ତୁଳା ରାଶି, ଦିନଟି ସକାରାତ୍ମକ ଭରା ରହିବ। ଆକସ୍ମିକ ଅର୍ଥ ଲାଭ, ସୁନାମ ପ୍ରାପ୍ତି, ସମ୍ମାନ ବୃଦ୍ଧି, କର୍ମୋନ୍ନତି, ବାସସ୍ଥାନ ବା ଯାନବାହନର ନବୀକରଣ ଇତ୍ୟାଦି ନାନାବିଧି ସୁଯୋଗ ଏବଂ ଶୁଭଫଳ ପ୍ରାପ୍ତି ହେବ। ଦାମ୍ପତ୍ୟ ଜୀବନ ଆନନ୍ଦମୟ ହେବ। ଯାତ୍ରାରେ ସଫଳତା ପ୍ରାପ୍ତି ହେବ। ବ୍ୟବସାୟରେ ପ୍ରତିଦ୍ୱନ୍ଦିତା ସତ୍ତ୍ୱେ ଲାଭ ସୁନିଶ୍ଚିତ। ପାରିବାରିକ ଜୀବନ ସୁଖ ଓ ଶାନ୍ତିରେ କଟିବ। ରାଜନୀତି କ୍ଷେତ୍ରରେ ଥିବା ବ୍ୟକ୍ତି ବିଶେଷଙ୍କୁ ନୂଆ ଦାୟିତ୍ୱ ମିଳିପାରେ। ସାମାଜିକ ପ୍ରତିଷ୍ଠା, ମାନସମ୍ମାନ ବୃଦ୍ଧି ହେବ। ଦୂରସ୍ଥାନକୁ ଯାତ୍ରା କରିବେ। କ୍ରୋଧ ନିୟନ୍ତ୍ରଣ ନ ରଖିଲେ ଅନେକ କ୍ଷତି ହେବ। ସ୍ୱାସ୍ଥ୍ୟ ପାଇଁ ସତର୍କ ରହିବା ଉଚିତ। ପ୍ରେମ ସମ୍ବନ୍ଧ ମଜବୁତ ହେବ। ଶୁଭ ରଙ୍ଗ ଘିଅ ରଙ୍ଗ। ଆରାଧନା ବାବା କପିଳେଶ୍ୱର। ବିଛାରାଶି, ଦୃଢ଼ ମନୋବଳ ଯୋଗୁଁ ଆପଣଙ୍କୁ ସଫଳତା ମିଳିବ। ବ୍ୟବସାୟରେ ଅନୁବନ୍ଧ ହୋଇପାରେ। ବ୍ୟବସାୟରେ ଭାଗଦାରୀମାନଙ୍କ ଠାରୁ ସାହାଯ୍ୟ ପାଇବେ। ଅଫିସରେ ଆପଣଙ୍କୁ ସମସ୍ତ ସହଯୋଗ ମିଳିବ। କର୍ମ ଉନ୍ନତି ସୂଚନା ପାଇବା ସହ ବାସସ୍ଥାନ ବା ଯାନବାହନ ପ୍ରାପ୍ତି ହେବ। ରାଜନୀତି କ୍ଷେତ୍ରରେ ମାନସିକ ଦୁଶ୍ଚିନ୍ତା ଦୂର ହୋଇ ଯଶମାନ ବୃଦ୍ଧି ହେବ। ସନ୍ତାନମାନଙ୍କର ଉନ୍ନତି, ସମସ୍ତ କାର୍ଯ୍ୟରେ ଶୁଭଫଳ ପ୍ରାପ୍ତି ହେବ। ପାରିବାରିକ ସମସ୍ୟାଗୁଡ଼ିକ ଶାନ୍ତିପୂର୍ଣ୍ଣ ଭାବରେ ସମାଧାନ ହେବ। ଶୁଭ ରଙ୍ଗ ଲାଲ। ଆରାଧନା ମା ଦୁର୍ଗା। ଧନୁରାଶି, ଭାଗ୍ಯೋନ୍ନତି, ଯଶମାନ ପ୍ରତିଷ୍ଠା ଲାଭ, ସନ୍ତାନମାନଙ୍କର ଉନ୍ନତି, କର୍ମକ୍ଷେତ୍ରରେ ନୂତନ ବାହନ, ଗୃହ ଆଦି ଲାଭ, କର୍ମକ୍ଷେତ୍ରରେ ପଦୋନ୍ନତି ଏବଂ ପରିବର୍ତ୍ତନ ଆସିବ। ଆର୍ଥିକ ପରିସ୍ଥିତି ଉତ୍ତମ ଥିଲେ ମଧ୍ୟ ବସନ ଭୂଷଣରେ ଅଧିକ ବ୍ୟୟ ଘଟିବ। ପରିବାରରେ ମନୋମାଳିନ୍ୟ ମେଟିଯିବା ସହ ପରୀକ୍ଷା ହେବ। ବ୍ୟବସାୟରେ ଭାଗିଦାରୀମାନେ ପାଦ ସହିତ ପାଦ ମିଶାଇ ବେପାର ବୃଦ୍ଧି କରିବେ। ଅଫିସ କାମରେ ଦୂର ସ୍ଥାନକୁ ଯାତ୍ରା କରିପାରନ୍ତି। ବାଦ ବିବାଦ, ପରୀକ୍ଷା ପ୍ରତିଯୋଗିତା, ପ୍ରତିଦ୍ୱନ୍ଦିତାରେ, ମାଲି ମକଦ୍ଦମାରେ, ସାକ୍ଷାତକାରରେ ବିଜୟୀ ହୋଇ ଉଚ୍ଚ ପ୍ରଶଂସିତ ହେବେ। ମହିଳାମାନେ ଅତ୍ୟଧିକ ପରିଶ୍ରମ, ଅନିଦ୍ରାଜନିତ ରୋଗ ପ୍ରତି ସାବଧାନ ରହିବା ଉଚିତ। ଶୁଭ ରଙ୍ଗ ଧଳା ରଙ୍ଗ। ଆରାଧନା ହର ପାର୍ବତୀ। ମକର ରାଶି, ଆପଣଙ୍କର ସକାରାତ୍ମକ ବିଚାର ଅନ୍ୟମାନଙ୍କୁ ପ୍ରଭାବିତ କରିବ। ଅନେକ ପ୍ରକାର ଉଲ୍ଲେଖନୀୟ ପରିବର୍ତ୍ତନ ଆସିବ। ବ୍ୟବସାୟ, ବାଣିଜ୍ୟ କିମ୍ବା ଯୌଥ ପରିବାର ସମ୍ପର୍କରୁ ଆର୍ଥିକ ଦିଗରୁ ଉନ୍ନତି ହେବ। ସରକାରୀ କର୍ମକ୍ଷେତ୍ରରେ ଆପଣଙ୍କ କାମକୁ ଉଚ୍ଚ ଅଧିକାରୀ ପ୍ରଶଂସା କରିବେ। କୌଣସି ବିଶେଷ କାମରେ ଫାଇଦା ମିଳିପାରେ। ଗୃହରେ ଧର୍ମକାର୍ଯ୍ୟ, ଧର୍ମାନୁଷ୍ଠାନରେ ଯୋଗ ଦେବେ। ଦୂର ଯାତ୍ରା କଲେ ଅଶୁଭ ହୋଇ ଶୁଭଫଳ ପ୍ରାପ୍ତି ହେବ। ଆକସ୍ମିକ ଅର୍ଥ ଲାଭ, ନୂତନ ବନ୍ଧୁ ଲାଭ, ଅଧା ଥିବା କାର୍ଯ୍ୟ ସମ୍ପୂର୍ଣ୍ଣ ହେବ। ମାଲି ମକଦ୍ଦମା, ବାଦ ବିବାଦ, ପରୀକ୍ଷା ପ୍ରତିଯୋଗିତାରେ ସଫଳତା ହେବେ। ବିଦେଶ ଯାତ୍ରା, ସୁଖ ଶାନ୍ତି, ଯଶ ଲାଭ, ନୂତନ ବାହନ ଆଦି ପ୍ରାପ୍ତି ହେବ। ପାରିବାରିକ ଜୀବନରେ ସୁଖୀ ରହିବେ। ଶୁଭ ରଙ୍ଗ ଘିଅ ରଙ୍ଗ। ଆରାଧନା ଶ୍ରୀକୃଷ୍ଣ। କୁମ୍ଭ ରାଶି, ଦିନଟି ଆପଣଙ୍କ ଲାଗି ଉତ୍ତମ ରହିବ। ନିର୍ଦ୍ଦିଷ୍ଟ ସମୟରେ କାମ ପୂରା ହେବ। ବ୍ୟବସାୟରୁ ପ୍ରଚୁର ଲାଭ ପାଇବେ। ଉଚ୍ଚ କର୍ମକର୍ତ୍ତାଙ୍କୁ ସୁଦୃଷ୍ଟି ପ୍ରାପ୍ତି ହେବ। ସହକର୍ମୀମାନଙ୍କର ସମର୍ଥନ ଏବଂ ଅଧସ୍ତରଙ୍କର ସହଯୋଗ ଯୋଗୁଁ କର୍ମକ୍ଷେତ୍ରରେ ସମ୍ମାନ ବୃଦ୍ଧି ଏବଂ ସୁନାମ ଅର୍ଜନ କରିବେ। ଆକସ୍ମିକ ଧନପ୍ରାପ୍ତି, ପାରିବାରିକ ଜୀବନ ସାମୟିକ ଭାବେ ଆନନ୍ଦମୟ ହେବ। ଦାମ୍ପତ୍ୟ ଜୀବନ ସୁଖମୟ ହେବ। ପରୀକ୍ଷା ପ୍ରତିଦ୍ୱନ୍ଦିତାରେ ବିଜୟୀ ହେବା ଫଳରେ ସ୍ଥାନମାନ ପ୍ରତି ବିପଦ କଟିଯିବ। ଶୁଭ ରଙ୍ଗ ନୀଳ ରଙ୍ଗ। ଆରାଧନା ମା ଅମ୍ବିକା। ମୀନ ରାଶି, ଦିନଟି ଉତ୍କର୍ଷ ପୂର୍ଣ୍ଣ ରହିବ। ଉଚ୍ଚ ସମ୍ଭାବନାର ଆଶା ଆଶ୍ୱାସନା ଲାଭ କରି ମାନସିକ ଶାନ୍ତି ଅନୁଭବ କରିବେ। ନୂଆ ସ୍ରୋତରୁ ଧନ ମିଳିବା ହେତୁ ଆର୍ଥିକ ସ୍ଥିତି ମଜବୁତ ହେବ। କାରବାର ବଢ଼ିବ। ଭଲ ବୁଝାମଣା ଦୂର ହେବା, ହୈତସ୍ୟମାନେ ଅଧିକ ନିବିଡ଼ ହେବା ସାଙ୍ଗକୁ ମର୍ଯ୍ୟାଦାଜନକ ପରିସ୍ଥିତି ସୃଷ୍ଟି କରିବେ। ପାରିବାରିକ କ୍ଷେତ୍ରରେ ଆଲୁଅ ଅନ୍ଧାରରେ ଲୁଚିକାଡ଼ି ଖେଳ ଭଳି ହେବ। ଭୋଗ ବିଳାସ, ଆନନ୍ଦମୟ ମୁହୂର୍ତ୍ତକୁ ସାଙ୍ଗଙ୍କୁ ସ୍ୱାସ୍ଥ୍ୟକର ପରିବେଶ ଏବଂ ସମ୍ମାନଜନକ ଘଟଣା ଘଟିବ। ବିଶେଷ କରି ମହିଳାମାନେ ସାବଧାନତା ପୂର୍ବକ ଭାବମୂର୍ତ୍ତି ରକ୍ଷା କରି ପରିବାର ମୁଖ୍ୟଙ୍କ ସହିତ ପରିଚାଳନାଗତ ସମ୍ପର୍କ ଅତୁଟ ରଖନ୍ତୁ। ଶୁଭ ରଙ୍ଗ ଘିଅ ରଙ୍ଗ। ଆରାଧନା ପ୍ରଭୁ ଶ୍ରୀ ଜଗନ୍ନାଥ।